ସ୍ତି ପ୍ରଥମ ଥର ଫୁଲବାଣୀ ଆସି ପହଞ୍ଚିଲ। ବସରୁ ଓହ୍ଲେଇ ସମୟ ଦେଖେ ତ ଆସି ରାତି 12ଟା ବାଜିଲା। ଏବେ କ'ଣ କରିବି, ବସ୍ଷ୍ଟାଣ୍ଡ ପୁରା ଖାଁ ଖାଁ। କେହି ଜଣେ ବି ଲୋକ ଦେଖା ଯାଉନାହାନ୍ତି। ଦୂରରୁ ଦେଖିଲା ଗୋଟେ ଚାହା ଦୋକାନ ଖୋଲା ଅଛି। ଭାବିଲା ଭୋକ ବି ଲାଗୁଛି, ଯାଏ କ'ଣ ଟିକେ ଖାଇବ। ଦୋକାନୀ ପାଖକୁ ଯାଇ କହିଲା, ମଉସା ଚାହା ଆଉ ଗୋଟେ ବିସ୍କୁଟ ପ୍ୟାକେଟ ଦେଲ। ମଉସା, ନିଅ ମା। ସ୍ତି, ଧନ୍ୟବାଦ ମଉସା। ମଉସା, ଆରେ ମା, ଏତେ ରାତିରେ ତୁ କୁଆଡ଼େ ଯିବୁ? ଏଠି କେହି ସମ୍ପର୍କୀୟ ଅଛନ୍ତି? ସ୍ତି, ଅଛନ୍ତି, ହେଲେ ଏବେ କେହି ମତେ ନେବା ପାଇଁ ଆସିପାରିବେନି। ମୁଁ ଭାବିଥିଲି ବସ୍ 11ଟାରେ ପହଞ୍ଚିବ ଆଉ ମୁଁ ଅନ୍ୟ ବସ୍ ଧରି ଗାଁକୁ ଚାଲିଯିବି। ହେଲେ ବସ୍ ଲେଟ୍ ହେଇଗଲ। ଆଉ ଜଣେ ସାଙ୍ଗ ଅଛି, ହେଲେ ସେ ଏବେ ଫୋନ୍ ଉଠଉନି। ଗାଁକୁ ଯିବା ପାଇଁ ବସ୍ ବି ନାହିଁ। ଭାବିଛି ନଇନା ହୋଟେଲରେ ରହିଯିବି। ହଉ ମଉସା, ଆସୁଛି। ମଉସା, ହଁ ରେ ମା, ଦେଖିକରି ଯିବ। ସ୍ତି ବିଦାୟ ନେଇ ନିଛାଟିଆ ରାସ୍ତାରେ ଆଗକୁ ବଢ଼ି ଚାଲିଲ। କିଛି ବାଟ ଗଲା ପରେ ହଠାତ୍ ମନେ ପଡ଼ିଲା, ଆରେ ହେଁ, ମୁଁ ତ ସେ ମଉସାଙ୍କୁ ଚାହା ଆଉ ବିସ୍କୁଟର ଟଙ୍କା ଦେଇ ଯାଏ ପଇସା ଦେଇକି ଆସିବ। ହଉ ଚାଲ। ସ୍ତି ପୁଣି ପଛକୁ ଫେରିବାକୁ ପଡ଼ିବ। ଯାଇ ଦେଖେ ତ ସେଠି ସେ ଦୋକାନ ହିଁ ନାହିଁ। ଆଶ୍ଚର୍ଯ୍ୟ, ହଠାତ୍ ଦୋକାନ କୁଆଡ଼େ ଗାୟବ ହେଇଗଲ। ରାତି ବେଶୀ ହେଲାଣି ବୋଧେ, ସେଥିପାଇଁ ମଉସା ଜଣକ ଘରକୁ ପଳେଇଥିବ। ହଉ, ଆଉ କେବେ ଦେଖାହେଲେ ଦେଇଦେବ। ସକାଳୁ ସ୍ତିର ସାଙ୍ଗ ସ୍ନେହା ଫୋନ୍ କଲା, କହିଲା, କ'ଣ ହେଲା, ଏତେ ରାତିରେ ଫୋନ୍ କରିଥିଲ? ସ୍ତି ରାତିରେ ଘଟିଥିବା ସବୁ ଘଟଣା କହିଲା ପରେ ସ୍ନେହା କହିଲା, କାଲି ରାତିରେ ତୁ ଯୋଉ ମଉସାଙ୍କୁ ଦେଖିଛୁ ସେ ଗୋଟେ ଭୂତ। ମୁଁ ଯେତିକି ଶୁଣିଛି, ଆଜକୁ 2 ବର୍ଷ ତଳେ ସେ ବୁଢ଼ାର ଝିଅ ରାତିରେ ଭୁବନେଶ୍ୱରରୁ ଫେରୁଥିଲା, ହେଲେ ଘରେ ପହଞ୍ଚି ନଥିଲ। 2 ଦିନ ପରେ ତା ଏଇ ପାଖ ଜଙ୍ଗଲରୁ ତା ଶବ ମିଳିଥିଲ। ଝିଅକୁ ଝୁରି ଝୁରି ବୁଢ଼ାବାପଟା ବି ଚାଲିଗଲ। ସେହି ଦିନଠୁ ସେ ବୁଢ଼ାର ଆତ୍ମା ସେଇ ବସ୍ଷ୍ଟାଣ୍ଡରେ ତା ଝିଅକୁ ଅପେକ୍ଷା କର, ଆଉ ରାତିରେ ଆସୁଥିବା ଝିଅମାନଙ୍କୁ ସାହାଯ୍ୟ କର। ସ୍ତି ଏସବୁ ଶୁଣିଯାଇ ବ୍ୟାଗ୍ ଭିତରେ ଅଧା ଖାଇଥିବା ବିସ୍କୁଟ ଦେଖେ ତ ସେ ସେମିତି ଅଛି। ମନେ ମନେ ଭାବିଲି, ଏଇଠି ଭଲ ମଣିଟିଏ ଦେଖିବା ଭାରି କଷ୍ଟ, ଭଲ ଭୂତ ମୁଁ ଆଜି ଦେଖିଲି।